ବାରଣ୍ଡାରେ ଗଢ଼ା ହେଉଛି ଭବିଷ୍ୟତ। ଦୁଇଟି କୋଠରୀରେ ପଢ଼ୁଛନ୍ତି ଆଠଟି ଶ୍ରେଣୀର ପିଲା। ଏହି ହେଉଛି ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡୁଲାପାହି ସ୍କୁଲର ଦୃଶ୍ୟ। 2009 ମସିହାରେ ଏହି ପ୍ରାଥମିକ ବିଦ୍ୟାଳୟର ସ୍ଥାପନ ହୋଇଥିଲା। 2017 ମସିହାରେ ଏହି ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବଢ଼ିନି ଶ୍ରେଣୀଗୃହ ସଂଖ୍ୟା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ଏହି ଦୁଇଟି କୋଠରୀରେ ଆଠଟି ଶ୍ରେଣୀର 69 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗୋଟିଏ କୋଠରୀରେ ଏକାଧିକ ଶ୍ରେଣୀକୁ ପଢ଼ାଇବାରେ ବାଧା ସୃଷ୍ଟି ହେଉଥିବାରୁ ଅଧିକାଂଶ ସମୟରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି। ଆମ ସ୍କୁଲରେ ମାତ୍ର ଦୁଇଟି କ୍ଲାସରୁମ୍ ଅଛି, ଗୋଟିଏ ରୁମ୍ରେ ପ୍ରଥମରୁ ପଞ୍ଚମ, ଆଉ ଗୋଟିଏ ରୁମ୍ରେ ଷଷ୍ଠରୁ ଅଷ୍ଟମ। ଆଉ କେତେ ପିଲା ବାହାରେ ବସୁଛନ୍ତି ପିଣ୍ଡାରେ, କ୍ଲାସରୁମ୍ ଭିତରେ ଆଉ ଜାଗା ନାହିଁ ବସିବା ପାଇଁ, ସେଥିପାଇଁ ବାହାରେ ବସୁଛନ୍ତି। ବର୍ଷା ହେଲେ ପାଣି ଭିତରକୁ ପଶିଯାଉଛି, ବାହାରେ ବି ବସି ହେଉନି, ବହୁତ ଅସୁବିଧା ହେଉଛି। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ଆମର ଦୁଇଟି କ୍ଲାସରୁମ୍ ପ୍ରଥମରୁ ଅଷ୍ଟମ ଯାଏଁ ଅଛି, ଆଉ ଆମେ ସମସ୍ତେ ପିଣ୍ଡାରେ ବହୁଛୁ। ବର୍ଷା ପଡ଼ିଲେ ବହୁତ ଅସୁବିଧା ହେଉଛି, ଆହୁରି ବର୍ଷା ଦିନେ ଯେତେବେଳେ ବର୍ଷା ପଡ଼ୁଛି ପିଣ୍ଡାରେ ବହିଥିଲା ବେଳକୁ ଏତେ ଅସୁବିଧା ହେଉଛି। ପାଣି ବି ପଡ଼ି ଆସୁଛି, ପିଇବା ପାଇଁ ପାଣି ବି ବହୁତ ଖରାପର ପାଣି ଆସୁଛି ନଳକୂପ ପାଣି। ଶ୍ରେଣୀଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ବି ବିଲ୍ଡିଂ ନିର୍ମାଣ ନହେବାରୁ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ସ୍କୁଲ ପରିସରରେ ଏକ ଅସ୍ଥାୟୀ କାଠଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ପୂର୍ବ ରାଜ୍ୟ ସରକାର ଦୁଇ ଦୁଇଟି ଏଲ୍ଇଡି ଟିଭି ସ୍କୁଲକୁ ପ୍ରଦାନ କରିଛନ୍ତି, କିନ୍ତୁ ବିଦ୍ୟୁତ୍ ସଂଯୋଗ କରିବାକୁ ଭୁଲି ଯାଇଛନ୍ତି। ସେଭଳି ବିଦ୍ୟୁତ୍ ନଥିବାରୁ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବାଦ୍ ପଡ଼ୁଛନ୍ତି। ସାର୍ ବେଶୀ ଅସୁବିଧା ହେଉଛି ସେଇଟା, ସେଥିକି ପିଲାମାନେ ବାହାରେ ପଢ଼ୁଛନ୍ତି। ବାରମ୍ବାର ମୁଁ ଅଭିଯୋଗ କରୁଛି ସିନା, ଆଜି ଯାଏ ଅବଶ୍ୟ ଆମର ଇଏ ଯେଉଁ କିଏ ବି କିଛି କହୁନାହାନ୍ତି, ଆମର ସେ ଦାୟିତ୍ୱ ନେଉନାହାନ୍ତି। ନୂଆ ସରକାରକୁ ମୁଁ ଆଶା କରୁଛି ତାଙ୍କ ଯୋଗୁଁ ଆମର ସ୍କୁଲର ଉନ୍ନତି ହେବା ପାଇଁ, ଆଉ ଘର ପାଇଁ, ତାପରେ ପାଣି ଅସୁବିଧା, ଆମର ଆଉ ଲାଟ୍ରିନ୍ ସେଇଟା ଅସୁବିଧା ପାଇଁ ମୁଁ ଅନୁରୋଧ କରୁଛି। ଆମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କିନ୍ତୁ ଦୁଇଟା କ୍ଲାସରୁମ୍ ଅଛି। ଅସୁବିଧା ଅବଶ୍ୟ ନିଶ୍ଚିତ ହେଉଛି, ଆମେ ଯୋଡ଼ିଏ କ୍ଲାସରୁମ୍ ଭିତରେ ସବୁ ପିଲାଙ୍କୁ ବସିବାରେ, ତାପରେ ବାରଣ୍ଡାରେ ମଧ୍ୟ ବସେଇକି ଆମେ ଗୋଟେ କ୍ଲାସ୍ କରୁଛୁ, ଆଉ ବର୍ଷା ହେଲେ ମଧ୍ୟ ପାଣି ଯେତେବେଳେ ପଡ଼ୁଛି ବାରଣ୍ଡାରେ ପୁଣି କ୍ଲାସରୁମ୍ ଭିତରକୁ ପିଲାଙ୍କୁ ନେଇକି ଆମେ ସେଠି କ୍ଲାସ୍ କରୁଛୁ। ବିଦ୍ୟୁତ୍ ତ ନାହିଁ, ସେଇଟା ନିଶ୍ଚିତ ଅସୁବିଧା ଅଛି। ସେପଟେ ଶ୍ରେଣୀଗୃହ ଅଭାବରୁ ଦୁଇଟି ଶ୍ରେଣୀଗୃହରେ ପାଠପଢ଼ା ଚାଲିଥିବା ବେଳେ ଏହି ଶ୍ରେଣୀଗୃହ ମଧ୍ୟ ଷ୍ଟୋର୍ରୁମ୍ ଭଳିଆ ବ୍ୟବହାର କରାଯାଉଛି। ଶ୍ରେଣୀଗୃହରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ବସ୍ତା ସହ ଅନ୍ୟ ସାମଗ୍ରୀଗୁଡ଼ିକ ମଧ୍ୟ ରଖାଯାଇଛି। ବିଦ୍ୟାଳୟ ପରିସରରେ ଥିବା ନଳକୂପରୁ ଅଳ୍ପ ସମୟ ପାଣି ଆସିବା ପରେ ପାଣି ଆସିବା ବନ୍ଦ ହୋଇଯାଉଛି। ଯେତିକି ସମୟ ପାଣି ବାହାରୁଛି ତାହା ବି ଦୂଷିତ। ଏହି ପାଣିରେ ରୋଷେଇ କରିବା ପରେ ପାଣି କଳା ଥିବାରୁ ଖାଦ୍ୟଗୁଡ଼ିକ କଳା ହୋଇଯାଉଥିବା ଅଭିଯୋଗ ହୋଇଛି। ପାଣି ଗଳୁଛି, ଆଉ ବସିପାରୁନୁ କି ଉଠିପାରୁନି, ଖାଇବା ପାଇଁ ନାହିଁ କି କିଛି ନାହିଁ, ଆଉ ମିଳୁନାହିଁ। ନିଆଁ ଜଳିବା ପାଇଁ ଏକା ଚୁଲି ଚୁଲି ଏକା ଟିକେ ଉଦା ହେଉନି, ନହେଲେ ସବୁ ହେଉଛି, ଅସୁବିଧା ହେଉଛି ଆଜ୍ଞା। ପିଲାମାନେ ଆଉ ଖାଇବା ପାଉନାହାନ୍ତି, ବେଳେବେଳେ ଛିନ୍ତି ହେଇକି ଆଉ ଇଆଡ଼େ ସିଆଡ଼େ ବୁଲେଇକି ଟିକେ ରୋଷେଇ କରିଦେଉଛୁ ଆଉ ଦେଇଦେଉଛୁ। ବ୍ଲକ କାର୍ଯ୍ୟଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ମୁଣ୍ଡୁଲା ବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏପରି ଅବସ୍ଥା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 24 ବର୍ଷର ସରକାର ବିଦ୍ୟାଳୟର ସମସ୍ୟା ଦୂର କରିପାରି ନଥିବା ବେଳେ ନୂତନ ସରକାର ଆସିବା ପରେ ସମସ୍ୟା ସମାଧାନ ହେବ ବୋଲି ଛାତ୍ରଛାତ୍ରୀ ଆଶା ବାନ୍ଧିଛନ୍ତି। କନ୍ଧମାଳ ଜିଲ୍ଲା ଜୀଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।